ଗୋଟିଏ ଏମିତି ଏକ ଫୁଲ ଯାହାର ସୌନ୍ଦର୍ଯ୍ୟରେ ସଭିଏ ହୋଇପଡ଼ନ୍ତି ଆତ୍ମହରା। କିଛି ନିର୍ଦ୍ଦିଷ୍ଟ ସମୟରେ ଏହି ଫୁଲର ଆଗମନ ହୋଇଥିବା ବେଳେ ଖୁବ୍ ଅଳ୍ପ ଦିନରେ ଫୁଲଗୁଡ଼ିକ ଚାଲିଯାଏ। ଏପ୍ରିଲର ପ୍ରଥମ ସପ୍ତାହରେ ଜାପାନର ପ୍ରତିଟି ସ୍ଥାନରେ ଏହି ଫୁଲର ଫୁଆରା। ଯୁଆଡ଼େ ଚାହିଁବ ସକୁରା ବା ଚେରି ବ୍ଲସମର ସୌନ୍ଦର୍ଯ୍ୟ, ସାରା ସହର ଭର୍ତ୍ତି ହୋଇଯାଏ ସକୁରା ଫୁଲରେ। ଧଳା ରଙ୍ଗରୁ ନେଇ ଗୋଲାପି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଫୁଲ ଲଦି ହୋଇଯାଏ ଗଛରେ। ସହର ସାରା ଯେମିତି ଧଳା ଆଉ ଗୋଲାପି ରଙ୍ଗର ଚାଦରରେ ଢାଙ୍କି ହୋଇଯାଏ। ମନୋରମ ପରିବେଶ ଭିତରେ ଚେରି ବ୍ଲସମ ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇପଡ଼ନ୍ତି ସମସ୍ତେ, ଆଉ ଏହି ମୁହୂର୍ତ୍ତକୁ ମଧ୍ୟ କେହି ହାତ ଛଡ଼ା କରନ୍ତି ନାହିଁ। ଫ୍ୟାମିଲି ହେଉ କି ଫ୍ରେଣ୍ଡଙ୍କ ସହ ଏହି ଚେରି ବ୍ଲସମ ପାଖେ କିଛି ସମୟ ବିତାଇବାକୁ ଯେମିତି କେହି ଭୁଲନ୍ତିନି। ଆଉ କିଛି ସ୍ମୃତି ଭାବେ ଏହି ସମସ୍ତ ସୌନ୍ଦର୍ଯ୍ୟକୁ ନିଜ କ୍ୟାମେରାରେ ବି କଏଦ କରି ରଖନ୍ତି। ସକୁରା ଆଗମନ ସମୟରେ ପ୍ରତିଟି ମୁହୂର୍ତ୍ତକୁ ଫୁଲର ସୌନ୍ଦର୍ଯ୍ୟ ସହ ବିତାଇବାକୁ ଯେମିତି ସମସ୍ତେ ବ୍ୟଗ୍ର ହୋଇ ଉଠନ୍ତି। ଏହି ଚେରି ବ୍ଲସମକୁ ହାନାମି ବୋଲି ମଧ୍ୟ କୁହାଯାଏ। ଅସାଧାରଣ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ଏହି ଫୁଲ ଆଗମନରେ ପାଣିପାଗର ପରିବର୍ତ୍ତନର ସୂଚନା ମିଳିଥାଏ। ଏମିତିକି ଜାପାନର କିଛି ପରମ୍ପରା ସହିତ ଫୁଲର ସମ୍ପର୍କ ଓତପ୍ରୋତ ଭାବେ ଜଡ଼ିତ। ବସନ୍ତ ଆଗମନରେ ଏହି ଫୁଲର ଆଗମନ ହୋଇଥାଏ, ଆଉ ଏହି ଫୁଲର ଆଗମନରେ ହନାମି ଫେଷ୍ଟିଭାଲ ବି ପାଳନ ହୋଇଥାଏ। ଭେରାଇଟି ଫୁଡ୍ ଆଇଟମ୍ ସହ ବିଭିନ୍ନ ଆସର ସବୁ ଜମିଥାଏ ଜାପାନରେ। ତେବେ ଚଳିତ ଥର ଏହି ଚେରି ବ୍ଲସମ ସବୁ ରେକର୍ଡ ବ୍ରେକ୍ କରିଛି। ଏପ୍ରିଲ ପହିଲାରେ ଫୁଟିବାକୁ ଥିବା ଫୁଲ ସବୁ ମାର୍ଚ୍ଚ 26ରୁ ଫୁଟିଯାଇଛି। ଏକ୍ସପର୍ଟଙ୍କ କହିବା ଅନୁସାରେ ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଏହି ସବୁ ପରିବର୍ତ୍ତନ ହୋଇଛି। ଚେରି ବ୍ଲସମ ନେଇ ଜଳବାୟୁ ପରିବର୍ତ୍ତନ ନିର୍ଦ୍ଧାରଣ କରାଯାଉଛି, ଆଉ ଏହି ଫୁଲର ଆଗମନ ବି ବର୍ଷ ବର୍ଷ ଧରି ଜାପାନବାସୀଙ୍କ କିଛି ପରମ୍ପରା ଆଉ ଇମୋସନ୍ ସହ ଜଡ଼ିତ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।